ଆଗ ଫେରି ଯାଉ ସେ ତାର ଅଫିସିକି ବସିଥାଉ ଭିତରେ ଆମେ ଯାଉଛୁ ଆମେ ମାଓବାଦୀ ନୁହଁ କି କିଛି ନୁହଁ ମାଇନିକି ପିଲାଙ୍କ ସାଙ୍ଗେ ଅନ୍ୟାୟ ହୋଇଛି ଆମେ ସିମ୍ପୁଲ ଯିବୁ ସିମ୍ପୁଲ ଆସିବୁ ଏଥିରେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ କୁଚିନ ଉଠୁ କିଛି ଆବଶ୍ୟକ ନାହିଁ ଆମେ ଚାଲି ଚାଲିକି ଯାଇକି ଏଇଟା ପହଞ୍ଚିକି 10 ଜଣ ଭିତରକୁ ଯିବୁ ବେଶୀ ଯିବୁ ଆଦମି ଆଦମି ଆଦମି।